ଏକ ପାହାଡ଼ିଆ ଗାଁରେ ପାଞ୍ଚ ଭାଇ ଏବଂ ଗୋଟିଏ ଭଉଣୀ ରହୁଥିଲେ। ଛୋଟବେଳେ ସେମାନଙ୍କର ମା ବାପା ଚାଲି ଯାଇଥିଲେ। ଭାଇମାନେ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲେ ଆଉ ଭଉଣୀଟି ଘର ସମ୍ଭାଳୁଥିଲେ। ଗୋଟେ ଦିନ ଭୟଙ୍କର ବର୍ଷା ଯୋଗୁଁ ଶିକାର ମିଳିଲା ନାହିଁ। ଭଉଣୀ ବର୍ଷା ମଧ୍ୟରେ ଜଙ୍ଗଲକୁ ଯାଇ କିଛି କନ୍ଦମୂଳ ଯୋଗାଡ଼ କରି ଘରକୁ ଆଣିଥିଲେ। ରାନ୍ଧିବା ବେଳେ ତାର ଆଙ୍ଗୁଳି କଟିଯାଇ ସେ କନ୍ଦମୂଳରେ ରକ୍ତ ପଡ଼ିଥିଲା। ତଥାପି ସେ ସବୁକିଛି ରାନ୍ଧି ଭୋଜନ ପ୍ରସ୍ତୁତି କରିଥିଲେ। ଭାଇମାନେ ଭୋଜନ କଲେ ଆଉ ସେମାନଙ୍କୁ ଅତି ସ୍ୱାଦିଷ୍ଟ ଲାଗିଲା। ଛୋଟ ଭାଇ କହିଲା, ଆମେ ପୂର୍ବରୁ ମଧ୍ୟ କନ୍ଦମୂଳ ଖାଇଛୁ, କିନ୍ତୁ ଆଜିର ସ୍ୱାଦ କିଛି ଅଲଗା ଲାଗୁଛି। ଭଉଣୀ ଭୟଭୀତ ହୋଇ ଚୁପ୍ ରହିଲେ। ପରଦିନ ଭାଇମାନେ ସେହି ଭୋଜନ ପୁଣି ଚାଖିଲେ। ଭଉଣୀ ସତ୍ୟ କହିଲେ, ରକ୍ତ ପଡ଼ିଥିବାରୁ ତାର ସ୍ୱାଦ ବଢ଼ିଗଲା। ଭାଇମାନଙ୍କର ମୁହଁ ବଦଳିଗଲା। ବଡ଼ ଭାଇ ଧୀରେ କହିଲା, ଯଦି ରକ୍ତରେ ସ୍ୱାଦ ବଢ଼େ ତେବେ ଜଙ୍ଗଲକୁ ଯିବା କଣ ଦରକାର? ସେ ରାତି ଘରର ଦ୍ୱାର ବନ୍ଦ ରହିଲା। ସକାଳେ ଗାଁ ଲୋକ ଦେଖିଲେ ଭାଇମାନେ ବଞ୍ଚିଥିଲେ, କିନ୍ତୁ ଭଉଣୀ ନଥିଲା। ଚୁଲି ପାଖରେ ରକ୍ତର ଲେପା ପାତ୍ର ଥଣ୍ଡା ପଡ଼ିଯାଇଥିଲା। ନୀତି: ଯେତେବେଳେ ଆବଶ୍ୟକ ବିବେକକୁ ଗିଳିଯାଏ, ଜଣେ ବ୍ୟକ୍ତି ନିଜ ରକ୍ତରେ ନିଜ ପେଟ ପୂରଣ କରେ।